ए चोरी चोर गला आसा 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 ए गां लोके आसा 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 कोरे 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 चोरी चोर चोरी चोर धरा धरा आज्ञा धरा धरा ए मान गुटके भलो किनी देखंतु ये कोन करिचंदी आपण जानंती तीन जन को देखंतु मझिरे जो बाबू ठिया आइ चंती सेला को दि जन कर मुख्य लोक माने पुष्पा ए मान को लोक गोरु चंती काई जानि चंती बाड़े बेली कोन दुनी ए माने कोन करिचंदी चोरी चोरी कर चंदी बाबू माने जाइथिले पुष्पा मूवी देखिया पे अरे सीए सिना चंदन काठ चोरी करी करी बड़ लोक हला छ एमान को मुंडा रे पोइची एमाने चोरी चोरी करी बड़ लोक हेबे चोरी चोरी करले आ छेचा बाबू भी कहले टिके आमे पूर्व दिन घटनाडा देखिबा आगु को जिबा आ से तीन जन कर कांड कारनामा टिके देखिबा चालंतु ना ବସ୍ ସିଏ ଆପଣଙ୍କ ମୁଭି ଦେଖିନାହାନ୍ତି ସିଏ ପୁରା କୁରାଡ଼ି ଦାଢ଼ କରୁଥିଲା ଆପଣଙ୍କ କଇଁଚି ଦାଢ଼ କରୁଛନ୍ତି ହା ତୁ କ'ଣ ଜାଣିପାରୁନୁ ସେ ବା କାଠ ଚୋରି କରୁଥିଲା କୁରାଡ଼ି ଘଷିବୁ ନା କ'ଣ ଶାବଳ ଘଷିବ ଆମେ ବା ଚଡ଼ି ଚୋରି କରୁଛେ କଇଁଚି ଘଷିବୁ ନା କ'ଣ ବାଲିଟା ଘଷିବି ଆରେ ରଘୁ ଗାଁ ଲୋକ କ'ଣ ଆମକୁ ଚଡ଼ି ଚୋରି ବୋଲି କହୁଛନ୍ତି ଆମେ କ'ଣ ଚଡ଼ି କିଣି ପିନ୍ଧି ପାରୁନେ ଚୋରି ଚୋରି ପିନ୍ଧୁଛେ ବସ୍ ଆପଣ ପରେ ଦୁଇ ବର୍ଷ ହେଲାଣି ଗୋଟିଏ ଚଡ଼ିକୁ ଧୋଇ ଶୁଖେଇ କରି ପିନ୍ଧୁଛନ୍ତି ଚଡ଼ି ସାରା ଖାଲି କଣା ତୁ ମୋରି ଚୋରି ଚଡ଼ି ପିନ୍ଧି ମୋତେ କହୁଛୁ ତୋ ବସ୍କୁ କହୁଛୁ ଏଇ ଚଡ଼ି ତୁ ଯେତେବେଳେ ଏଡ଼ିକି ଟିକେ ହେଇଥିଲୁ ନଙ୍ଗଳା ହିଁ ବୁଲୁଥିଲୁ ତୋତେ ଚଡ଼ି କିଏ ଦେଇଛି କାନ୍ଦି କାନ୍ଦି ଯାଉଥିଲୁ ତୋର ଧୀରେ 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 ଅଣ୍ଟାକୁ ମୋଡ଼ି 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 ବାଟରେ ଚଡ଼ି କିଏ ଦେଇଛି ତୋର ଏଇ ବସ୍ ଦେଇଛି ଆଜି ତୁ ମୋ ଉପରେ କଥା କହୁଛୁ ବସ୍ ଗାଁ ଲୋକମାନେ ଠିକ୍ କହୁଛନ୍ତି ଆମକୁ ଗାଁ ଲୋକ ଯେତେ କହିବେ ଆମକୁ ସେତେ ଡରିବେ ବାହାରେ ଆଉ କେହି ଚଡ଼ି ଶୁଖେଇବେନି ସମସ୍ତେ ଘରେ ଚଡ଼ି ଶୁଖେଇବେ ସାବାସ୍ ତୁ ଠିକ୍ କହିଛୁ ନା କ'ଣ କହୁଛୁ ରଘୁଆ ଠିକ୍ ଚାଲ ତାହେଲେ ଆଜି ଆମେ ଗୋଟେ ମିଶନରେ ଯିବା ଚାଲ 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 ଯିବା ବସ୍ ଯିବା ବସ୍ ଏକ ଲାଗିଲାଣି ଆମେ ଟିକେ ମୁତି ପୁଷ୍ପା ମୁତେ ଗା ନେଇ ତେମେ ଦୁଇ ଜଣ ମୁତ ବସ୍ ଆପଣ କ'ଣ ମୁତିବେନି ପୁଷ୍ପା ପୁଷ୍ପା ରାଜ ମୁତେଗା ନେଇ ବସ୍ ଆପଣଙ୍କ ମୁଭି ଦେଖିବାକୁ ଯାଇନଥିଲେ ମୁତେଗା ନେଇ ନୁହଁ ପୁଷ୍ପା ଝୁକେଗା ନେଇ ହେ ଏକା କଥା ପୁଷ୍ପା ମୁତେଗା ନେଇ ଝୁକେଗା ନାହିଁ ଏକା କଥା ମୁଁ ତ ସରିଲା ହଁ ବସ୍ ସରିଲା ଚାଲ ବର୍ତ୍ତମାନ ଚୋରି ଚୋରି କରିବା ଚାଲ ବସ୍ ଆପଣ ଚଡ଼ି ନାଇଁ ନାଇଁ ଲୁଙ୍ଗି ଗଳି ପିଲା ବସ୍ ଏଠି ପ୍ରବଳ ମଶା ହେଉଛନ୍ତି ମଶା ଆମକୁ ଚିହ୍ନି ନାହାନ୍ତି ବୋଧେ ପୁଷ୍ପା ମୋତେ ଗା ନେଇ ବାବା ଖଇନ ଟିକେ ଦେଉଛି ମଶା ଗୁଡ଼ା ରକ୍ତ ପିଇଛନ୍ତି ନା ସେ ମଶା ଗୁଡ଼ାକୁ ଛାଡ଼ନି ଖାଇଦିଅ ବସ୍ ସେମାନଙ୍କୁ ଖାଇ ହେବନି ପୁଷ୍ପାର ଲୋକ ସବୁ ପାରିବେ ଖାଇ ହେବନି ଖାଅ ଖାଅ ହେ ବାଘା
ଏ ମାଲଟା କିଏ କି ବସ୍ ଇଏ ପୁରା ଶିବଜୀ ପୁଷ୍ପା ଫିଲ୍ମ କି ପଳେଇଲୁ ଇଏ କିଏ ଇଏ କି ଏଇ ଗାଁ ପାଖ ଲୋକ ହୋଇଥିବ କାଠ ଗୋଟିବା ପାଇଁ ଆସିଛି ପୁରା ଆଚ୍ଛା ମାଲଟା ତ ବହୁତ ଚିକଣ ଲାଗୁଛି ଚୋଖା ଆରେ ଲାଗୁଛି ଖଇନ ଫଇନ ଖାଏ ବୋଧେ ପାଟି ପାଟି ଦାନ୍ତ ନାଲି ଦେଖାଯାଉଛି ବସ୍ ଇଏ କ'ଣ ହେଉଛି ମୁଁ କ'ଣ ଶିବଲି ହେଇଗଲି ଆପଣ ପିକ୍ଚର ଭିତରୁ ପଳେଇଲେ ଆଉ ଆରେ ମୁଁ ଟିକେ ଭାବିଦେଲି ତ ଭାଉଜ ଗଲା ତ ମୁଁ ଟିକେ ଭାବ ବିରଳ ହେଇଗଲି ଚାଲ ହଉ ଚାଲ ଆମ କାମ କରିବା ଚାଲ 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 ତୁ ସେ ଭାଉଜ ହବ ଖରାପ ନଜର କରିବୁନୁ ଯାଇକି ଦେଖିଲୁ ସେ ଆପଣ ଯାଉନାହାନ୍ତି ମୁଁ ବସ୍ ଆଗ ମୋ ଚେଲାମାନେ ଯିବା କଥା ସାହସ ଦେଲି ଯା ବସ୍ ମୁଁ ପାରିବିନି ଆପଣ ଯାଆନ୍ତୁ ରଘୁ ଆଜ୍ଞା ବସ୍ ମୋ ପ୍ରିୟର ଆଜ୍ଞା ଦେଖ ସେ ମାଲଟା କିଏ କାଠ ଭାଙ୍ଗୁଛି ଆମ ଏରିଆରେ ପଶି ବସ୍ ଆପଣ ଯାଆନ୍ତୁ ମୁଁ ଯିବି ଆମ ବସ୍ ଆପଣ ଯାଆନ୍ତୁ ବସ୍ ଆପଣ ଯାଆନ୍ତୁ ଯାଆନ୍ତୁ ତମେ ନା ଏ ଇଲାକାରେ କ'ଣ କରୁଛ ଏଇଟା ହେଲା ମୋ ଇଲାକା ପୁଷ୍ପା ତମେ ମୋତେ ଭଲ ପାଇବ ମୁଁ କ'ଣ ପଚାରୁଛି ବହୁତ ସୁନ୍ଦର ଲାଗୁଛି ଆରେ ସେ ମୋତେ ମାରିଦେଇ ଚାଲିଗଲା ରେ ରଘୁ ଆରେ ବସ୍ କ'ଣ କରିବା ଆପଣ ତ ସେମିତି ନାଡ଼ୁଛନ୍ତି ଯେ ନ ମାରିବା ଲୋକ ବି ମାରିବ ହେଲେ ତା ମୁହଁ ମୋ ଆଖି ଆଗରୁ ଯାଉନି ରେ ମୋର ସେ ଦରକାର ଶୁଣ ଶୁଣ ଗାଁ ଲୋକେ ଧ୍ୟାନ ଦେଇ ଶୁଣ ଆଜି ରାତିରେ ଚଢ଼ି ଚୋର ପୁଷ୍ପା ଚଢ଼ି ଚୋରି କରିବାକୁ ଆସୁଛି ସାବଧାନ ସାବଧାନ ଆରେ ପୁଷ୍ପା ଆସୁଛି ରେ ପୁଷ୍ପା ଏ ଚୁପ୍ ହେଇଯା ହୁସିଆ ଚରଚର ଆସୁଛି ପୁଷ୍ପା ଆରେ ସେ ଚଢ଼ି ଚୋର ପୁଷ୍ପା ସମ୍ଭାଳିକି ରୁହରେ ତୁ ଥିବୁ ତ ଚଢ଼ି ନଥିବ ବସ୍ ଭୂତି ସାହି ଘର ଅଗଣାରେ ଭଲ ରଙ୍ଗୀନ ରଙ୍ଗୀନ ଚଢ଼ି ଶୁଖିଛି ଚୁପ୍ କର ଚୁପ୍ କର କେହି ଆସିଯିବେ ଚାଲ Thank you.
ଆରେ ରଘୁ, ବାସ୍ନା ଗୋଟେ ହଉଛି ଏଇଟା ପୁରା ଲାଟିନ୍ଟା, ଏ ଲାଟିନ୍ ନୁହଁ ରଜନୀଗନ୍ଧା। ଆଚ୍ଛା ଆରେ ରଘୁ, ମୁଁ ଏଇ ଚଡ଼ିଟା ପିନ୍ଧିବି। ବସ୍, ଏ ଚଡ଼ିଟା ପୁରା କଣା ହେଇଯାଇଛି। ତୁ ଜାଣିନୁ ଆର ଦୁଇଟା ଫାଇଦା, ଗୋଟିଏରେ ସୁଲୁ ସୁଲିଆ ପବନ ବାଜିବ, ଆଉ ଆରଟା ବି ହବ। ଆରଟା କ'ଣ ବସ୍? ତୁ ବି ଜାଣିପାରୁନୁ, ଆରଟାରେ ପୁଷ୍ପା ମୃତ୍ୟୁ। ବସ୍, ଆପଣ ତ କହୁଥିଲେ ପୁଷ୍ପା ମୃତ୍ୟୁ ହେଗା ନାହିଁ। ଅଭି କୋଣା ଚଢ଼ିମି ପୁଷ୍ପା ମୃତ୍ୟୁ ହେଗା। ଆଉ ହବନି, ଆଉ ହବନି, ଆମର ଏ ଚଢ଼ି ଚୋର ଭିଡ଼ିଓଟି କେମିତି ଲାଗିଛି? ଭଲ କିରି କହ, ତମେ କହ। ଆମର ଏ ଚଢ଼ି ଚୋର ପୁଷ୍ପା ଦି ଚଢ଼ି ଚୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଚଢ଼ିରେ କମେଣ୍ଟ ସେୟାର କରନ୍ତୁ।